ଆଳୁ ପିଆଜର ପ୍ରତିଯୋଗିତା। ବର୍ତ୍ତମାନ ପନିପରିବା ଦରଦାମ ବୃଦ୍ଧିକୁ ଦେଖିଲେ ଯାହା ପରିଲକ୍ଷିତ ହେଉଛି, ଆଳୁ ଏବଂ ପିଆଜ ଭିତରେ ପ୍ରତିଯୋଗିତା ଚାଲିଛି। ଉପର ତଳ ହେଇ ଦରଦାମ ବୃଦ୍ଧି ହେଉଥିବାର ଦେଖିବାକୁ ମିଳୁଛି। 500 ଟଙ୍କାରେ ଭର୍ତ୍ତି ହେଉନି ପରିବା ଝୁଲା। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବା ବେଳେ ନାସିକରେ ପିଆଜ ଦର ବୃଦ୍ଧି ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆଳୁ ଏବଂ ପିଆଜ ହାଫ୍ ସେଞ୍ଚୁରୀ ପାର କରିଛନ୍ତି। ଆଳୁ ପିଆଜର ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ନ ନେଇ ହାତ ଟେକି ଦେଇ ବସିଯାଇଛନ୍ତି। ସାଧାରଣ ଜନତା ହନ୍ତସନ୍ତ ହେଲେ ସରକାରଙ୍କର କିଛି ଯାଏନା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।